ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଓଡ଼ିଶାର ପ୍ରଥମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ୍ ଗସିପ୍। ଅଲିଉଡ୍ର ସୁପରଷ୍ଟାର ଅମ୍ଳାନ ଦାସ କିଛିଦିନ ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖାଯାଉନାହାନ୍ତି। ଏଥିପାଇଁ ସୋସିଆଲ ମିଡ଼ିଆରେ ଏକ ଗୁଜବ ଉଠିଛି ଏବଂ ସେହି ଗୁଜବରେ କୁହାଯାଇଛି ଅଲିଉଡ୍ର ସୁପରଷ୍ଟାର ଅମ୍ଳାନ ଦାସ ଏକ କାର୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଏବଂ ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ସେ ଓଡ଼ିଆ ଫିଲ୍ମ କରୁନାହାନ୍ତି। ଏହି ଭାଇରାଲ ହେଉଥିବା ଖବରଟିର ସତ୍ୟାସତ୍ୟ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ କିଛିଦିନ ହେବ ଅଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅମ୍ଳାନ ଦାସ ଦେଖାଯାଉନାହାନ୍ତି। ଏଥିପାଇଁ ଏବେ ସୋସିଆଲ ମିଡ଼ିଆରେ ଏକ ଗୁଜବ ପ୍ରଚାର ହେଉଛି। ସୁପରଷ୍ଟାର ଅମ୍ଳାନଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସେ କଟକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅମ୍ଳାନଙ୍କ ଗାଡ଼ି ଆକ୍ସିଡେଣ୍ଟ ହେବା କଥା ସତ, କିନ୍ତୁ ଏହି ଘଟଣାଟି ଘଟିଥିଲା 2 ବର୍ଷ ତଳେ, ମାନେ ଅକ୍ଟୋବର 24, 2016। ଅମ୍ଳାନ ଦାସ ତାଙ୍କର ଏକ ନୂଆ ଓଡ଼ିଆ ଫିଲ୍ମ ସୁଟିଂ କରି ବିଳମ୍ବିତ ରାତିରେ ଘରକୁ ଫେରୁଥିବା ସମୟରେ ତାଙ୍କ ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଅମ୍ଳାନଙ୍କ ମୁଣ୍ଡ ଏବଂ ହାତରେ ସାମାନ୍ୟ ଆଘାତ ଲାଗିଥିଲା। ତେଣୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ନିଆଯାଇଥିଲା ଏବଂ ସେଠାରେ ସେ କିଛିଦିନ ହେବ ଚିକିତ୍ସିତ ହେବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରି ଆସିଥିଲେ। ଏହା ପରେ ମଧ୍ୟ ସେ ଅନେକ ଗୁଡ଼ିଏ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଏବେ ଅଲିଉଡ୍ର ସୁପରଷ୍ଟାର ଅମ୍ଳାନ ଦାସ କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇନାହାନ୍ତି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଖୁବ୍ ଜଲ୍ଦି ତାଙ୍କର ଏକ ନୂଆ ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି। ଏହି ଫିଲ୍ମରେ ଅମ୍ଳାନଙ୍କ ସହ ଅଭିନୟ କରୁଛନ୍ତି ଚୁଲବୁଲି ନାୟିକା ରିୟା। ଏହି ଫିଲ୍ମର ସୁଟିଂ ଜୋରସୋରରେ ଚାଲିଅଛି, ଯାହା ଉଡ଼ା ଖବରରୁ ଜଣାପଡ଼ୁଛି। ଏହି ଫିଲ୍ମଟି ଆସନ୍ତା ନୂଆ ବର୍ଷକୁ ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ କରାଯିବ। ଆମେ ଆମର ଅଲିଉଡ୍ ଗସିପ୍ ଟିମ୍ ତରଫରୁ ଜଣାଇ ଦେଉଛୁ, ଭାଇରାଲ ହେଉଥିବା ସୁପରଷ୍ଟାର ଅମ୍ଳାନଙ୍କ ଦୁର୍ଘଟଣା ଖବରଟି ସମ୍ପୂର୍ଣ୍ଣ ମିଛ। ଆପଣମାନେ ଏହି ମିଛ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଏହି ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରି ସମସ୍ତଙ୍କୁ ସୁପରଷ୍ଟାର ଅମ୍ଳାନଙ୍କ ଦୁର୍ଘଟଣା ହୋଇଥିବା ଗୁଜବର ସତ୍ୟାସତ୍ୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏହା ବ୍ୟତୀତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ସିରିଏଲ୍ ଦୁନିଆର ଟିକନିକ୍ ଖବର ଜାଣିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ୍ ଗସିପ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ପ୍ରଥମେ ଆମର ଭିଡ଼ିଓ ଦେଖିବା ଏବଂ ନୋଟିଫିକେସନ୍ ପାଇବା ପାଇଁ। ଜୟ ଜଗନ୍ନାଥ।